ଉପରେ ପଡ଼ିଲା ଶବ ଉପରେ ଚାଲିଥିବା ହୀନ ରାଜନୀତିର ଚାଲ। ତଦନ୍ତକୁ ନେଇ ଉଠାଯାଉଥିବା ପ୍ରଶ୍ନ ଉପରେ ହାଇକୋର୍ଟ ଲଗାଇଲେ ପ୍ରଶ୍ନଚିହ୍ନ। ଏସ୍ଆଇଟିର ତଦନ୍ତର ଅଗ୍ରଗତିକୁ ନେଇ ସାବାସୀ ଦେଲେ ମୁଖ୍ୟ ବିଚାରପତି। ବହୁଚର୍ଚ୍ଚିତ ପରୀ ଦୁଷ୍କର୍ମ ଏବଂ ହତ୍ୟାରେ ହାଇକୋର୍ଟ କ୍ରାଇମ୍ ବ୍ରାଞ୍ଚ ଏସ୍ଆଇଟି ତଦନ୍ତକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ଏହି ମାମଲାର ଛାନ୍ଭିନ୍ ଏସ୍ଆଇଟି ସଠିକ୍ ଢଙ୍ଗରେ କରୁଛି ଏବଂ ଏଥିରେ ଅଗ୍ରଗତି ଘଟୁଥିବା ମଧ୍ୟ କୋର୍ଟ ଅନୁଭବ କରିଛନ୍ତି। ଏସ୍ଆଇଟି ପର୍ଯ୍ୟନ୍ତ ତିନୋଟି ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି। ପ୍ରଥମ ରିପୋର୍ଟଟି ଡିସେମ୍ବର 15 ଏବଂ ଦ୍ୱିତୀୟଟି ଡିସେମ୍ବର 24ରେ କୋର୍ଟରେ ଦାଖଲ ହୋଇଥିବା ବେଳେ ତୃତୀୟ ରିପୋର୍ଟଟି ଗତ 11 ତାରିଖରେ ଦାଖଲ ହୋଇଛି। ଏସ୍ଆଇଟି ଦାଖଲ କରିଥିବା ଏହି ସଦ୍ୟ ରିପୋର୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥା ନୂଆ ତଥ୍ୟ ରହିଛି, ଯାହାକୁ ଷ୍ଟାଟସ୍ ରିପୋର୍ଟ ଜରିଆରେ କୋର୍ଟକୁ ଅବଗତ କରିଛି ଏସ୍ଆଇଟି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ ମାସ 25 ତାରିଖକୁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ସେପଟେ ଏସ୍ଆଇଟି ଟିମ୍ର ତଦନ୍ତ ନେଇ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିବା ପରେ ବିରୋଧୀ ବିଜେପି ଯେ ପରୀର ଶବ ଉପରେ ରାଜନୈତିକ ମାଇଲେଜ୍ର ଡ୍ରାମା କରୁଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇଛି। ଆସନ୍ତା ମାର୍ଚ୍ଚ 25 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଏହା ପୂର୍ବରୁ ବିଭିନ୍ନ ସାଇଣ୍ଟିଫିକ୍ ତଥ୍ୟ ତଦନ୍ତକାରୀ ସଂସ୍ଥା ହାତରେ ଲାଗିବ ବୋଲି କୁହାଯାଉଛି। ଯେଉଁଥିରେ ଗୁଗୁଲଠାରୁ ମଗାଯାଇଥିବା ଅଭିଯୁକ୍ତର ମୋବାଇଲ୍ ଫୋନ୍ରୁ ଡିଲିଟ୍ ହୋଇଥିବା ସର୍ଚ୍ଚ ହିଷ୍ଟ୍ରିର ତଥ୍ୟ, ତା ସହିତ ମୃତଦେହକୁ ଘୋଡ଼ାଇ ରଖିବା ପାଇଁ ଅଭିଯୁକ୍ତ ବ୍ୟବହାର କରିଥିବା ନଡ଼ିଆ ବାହୁଙ୍ଗାଟି ତାଙ୍କ ନିଜ ଗଛର ନା ନୁହେଁ ତାହା ଜାଣିବା ପାଇଁ ହାଇଦ୍ରାବାଦର ସେଣ୍ଟର ଫର୍ ମଲିକୁଲାର ବାୟୋଲୋଜି ଏବଂ ଦିଲ୍ଲୀସ୍ଥିତ ନ୍ୟାସନାଲ୍ ଇନ୍ଷ୍ଟିଚ୍ୟୁଟ୍ ଫର୍ ପ୍ଲାଣ୍ଟ ଜିନମ୍ ରିସର୍ଚ୍ଚକୁ ଯାଇଥିବା ନମୁନା ରିପୋର୍ଟ ମଧ୍ୟ ତଦନ୍ତକାରୀ ସଂସ୍ଥାର ହସ୍ତଗତ ହୋଇଯିବ ବୋଲି ଜଣାପଡ଼ିଛି। ତେବେ ଗତବର୍ଷ ଜୁଲାଇ 14 ତାରିଖ ଦିନ ନାବାଳିକା ଜଣକ ଘରୁ ନିଖୋଜ ହୋଇଯାଇଥିବା ବେଳେ ସେହି ମାସ 23 ତାରିଖ ଦିନ ତାର ଗଳିତ ମୃତଦେହ ତାଙ୍କ ଘର ପଛପାଖ ପୋଖରୀ ହୁଡ଼ାରୁ ମିଳିଥିଲା। ଏହି ମାମଲାରେ ରାଜନୈତିକ ବୟାନବାଜି ହେବା ଏବଂ ହାଇକୋର୍ଟରେ ମାମଲା ଦାୟର ହେବା ପରେ ଗତ ନଭେମ୍ବର ମାସ 27 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏସ୍ଆଇଟି ମୁଖ୍ୟ ଭାବେ ଅରୁଣ ବୋଥ୍ରାଙ୍କୁ ଏହି ଚର୍ଚ୍ଚିତ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ହେଲେ ବିଜେପି ବାରମ୍ବାର ଏସ୍ଆଇଟି ତଦନ୍ତର ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଥିଲା। ଏପରିକି ସିବିଆଇ ତଦନ୍ତ ଦାବିରେ ଦିନ ଦିନ ଧରି ନୟାଗଡ଼ରେ ଧର୍ମଘଟ କରିବା ସହ ଭୁବନେଶ୍ୱରରୁ ପଦଯାତ୍ରା ନାଟକ ମଧ୍ୟ ହୋଇଥିଲା। ହେଲେ ଏବେ ଖୋଦ୍ ହାଇକୋର୍ଟ ଏସ୍ଆଇଟି ତଦନ୍ତ ଉପରେ ସନ୍ତୋଷ ପ୍ରକାଶ କରିବା ପରେ ବିରୋଧୀ ୟୁଟର୍ଣ୍ଣ ନେବାକୁ ବାଧ୍ୟ ହେବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।